କେତେ ଲାଗ ବିକୁଛ କୋଡ଼ିଏ ହଉ ଗୋଟେ ନେବା ନେବା ମୁଁ ଆଉଛି। ବୁଝିପାରିଲ ବହୁତ ରାସ୍ତା ପଥର ରାସ୍ତା ଜାଗା ବହୁତ ହାଲିଆ ଲାଗୁଛି। ସିଧୁ ଗୁମ୍ପାରେ ପହଞ୍ଚିଗଲୁ ଆଉ ଟିକେ ସବୁ ଲୋକ ଯାଉଛନ୍ତି ସେପଟେ ରାସ୍ତା ଅଛି ଆଉ ଟିକେ ଦେଖନ୍ତୁ ଖାଲ ରାସ୍ତା गेटा गेट हूँ ठाकुर स्टार्टिंग पॉइंट सीधी गुंफार स्टार्टिंग पॉइंट ये अच्छा ठाकुर सीधी गुंफा